ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ଛାତ, ଭାଙ୍ଗିଗଲା କାନ୍ଥ, ହାତୀ ଘୋଡ଼ାଇବା ପାଇଁ ରଖାଯାଇଥିବା ବାଣରୁ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବନ କର୍ମଚାରୀ ଗୁରୁତର। ଆଜି ସକାଳୁ ଫରେଷ୍ଟ କଲୋନୀର ଜଣେ କର୍ମଚାରୀ ଘର ବଦଳାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଜବେଷ୍ଟ ଛାତ ଉଡ଼ିଯିବା ସହ କାନ୍ଥ ଗଳି ପଡ଼ିଥିଲା। ବିସ୍ଫୋରଣରେ ହାତୀ ଘୋଡ଼ାଇବା ପାଇଁ ନିୟୋଜିତ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଆମର ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, ବମ୍ ସ୍କ୍ୱାଡ୍କୁ ଡକେଇଛୁ। କାରଣ ପ୍ରଥମରୁ ଯେଉଁ ହାଲା ହେଲା ଯେ ଏଇଟା ଗ୍ୟାସ୍ ଫାଟିକି ହେଇଛି ତା ନୁହଁ, ଏଠି କିଛି ମାନେ ତାଙ୍କର ଯେଉଁ ହାତୀ ଘୋଡ଼େଇବାର ଯେଉଁ ବମ୍ ସେ ଆମେ ସନ୍ଦେହ କରୁଛୁ। ତେଣୁ ତାକୁ ତଦନ୍ତ କରିବା ପାଇଁ ବୋଲି ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍କୁ ଡକେଇଛୁ। ବହୁତ ଶୀଘ୍ର ଜଣାପଡ଼ିଯିବ କେଉଁ କାରଣରୁ ଏଭଳି ଦୁର୍ଘଟଣାଟା ଘଟିଛି। ଆମେ ଦୋକାନ ଆଗରେ ଠିଆ ହେଇଥିଲୁ, ହଠାତ୍ ସାଉଣ୍ଡ ଆବାଜ ଆସିଲା ଗୋଟେ, ଆମେ ଦେଖିଲା ବେଳକୁ ଗଛଟା ହଲିକି ତା ପଛ ଗୋଟେ ଧୂଆଁ ବାହାରୁଛି। ତାପରେ ଦେଖିଲୁ ଯେ ଆଜବେଷ୍ଟ ପୁରା ଉଡ଼ିକି ଆସିକି ରାସ୍ତା ଉପରେ ପଡ଼ିଲାଣି। ଆମେ ପୁରା ଡରିଗଲୁ, ଡରିକି ଫରେଷ୍ଟ କଲୋନୀ ଭିତରକୁ ଆମେ ଧାଇଁଲୁ। ଧାଇଁବା ପରେ ଦେଖିଲୁ ଯେ ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ତା ଭିତରୁ ଧୂଆଁ ବି ବାହାରୁଛି। ଆମେ ଧାଙ୍ଗି ଗଲାବେଳକୁ ଜଣେ ଲୋକ ତା ତଳେ ଗୁରୁତର ପୁରା ଆହତ ହୋଇକି ପଡ଼ିଛି, ତା ମୁହଁ ଫୁହଁ ସବୁ ଆଖି ପାଖରେ ପୁରା ଖଣ୍ଡିଆ ଖାଇବା ଲାଗି ପଡ଼ିଛି। ତାକୁ ଆମେ ଉଠାଉଠି କଲୁ, ଉଠାଉଠି କରିକି ଦମକଳକୁ ଫୋନ୍ କଲୁ, ଦମକଳ ଆସିଲେ। ପ୍ରବଳ ଭୟ ଛାତି ଥରୁଛି, କଲୋନୀ ଭିତରେ ଏମିତି ଗୋଟେ ଘଟଣା ଘଟିଗଲା, ଆମେ ବହୁତ ଡର ଲାଗୁଛି। ଆମେ ତ ବାହାରେ ଥାଇକି ଡର ଲାଗୁଛି କଲୋନୀ ଲୋକଙ୍କର କ'ଣ ଅବସ୍ଥା ହୋଇଥିବ। ତ ବିସ୍ଫୋରଣର ଶବ୍ଦ ଏତେ ଆକାରରେ ହେଇଛି, ତ ଆଖପାଖ ଲୋକମାନେ ଦୌଡ଼ାଧପଡ଼ କରିଥିଲେ, ଆସିଥିଲେ, ବଡ଼ ଦୁଃଖର ବିଷୟ। ତ ଏଠି ସୁଜିତ କୁମାର ସାମଲ ବୋଲି ଗୋଟେ ପିଲା, ସୁଜିତ କୁମାର ବୋଲି ଗୋଟେ ପିଲା, ତ ତାର ଏହି ଦୁର୍ଘଟଣାରେ କ୍ଷୟକ୍ଷତି ଘଟିଛି। ଢେଙ୍କାନାଳ ସହର ଭିତରେ ଥିବା ଏହି କଲୋନୀରେ ଭୟଙ୍କର ବିସ୍ଫୋରଣ ପରେ ଲୋକେ ଛାନିଆ ଜନବସତି ଅଞ୍ଚଳରେ ଏତେ ପରିମାଣର ବିସ୍ଫୋରକ ରଖାଯିବା ନେଇ ପ୍ରଶ୍ନ କରିଛନ୍ତି ସହରବାସୀ। ଜିନିଷ ଗୁଡ଼ା ସିଫ୍ଟ କରୁଥିଲି, ଜିନିଷ ସିଫ୍ଟ କରିବା ଭିତରେ ସବୁ ଜିନିଷ ଗୁଡ଼ାକ ଆଣିକି ରଖିଲି, ମୋ ଘରୁ ସେତିକି ରଖିଲି, ଆଉ ଯେଉଁଗୁଡ଼ାକ ଜିନିଷ ସିଫ୍ଟ ହେଇଥିଲା ସେଇଟା ସବୁ ଏପଟେ ଆଣିକି ରଖିଥିଲି। ହଠାତ୍ ସେ ପିଲା ଜିନିଷ ନେଇକି ଯାଇ ଥୋଇଲା ଭିତରେ ଦେଖିଲି ଆବାଜ ଜୋରେ କ'ଣ ଫୁଟିଛି ବୋଲି ଭାବିଛି। ହାତୀ, ମୁଁ ଯାହା ଅନୁମାନ କରୁଛି ଏଇଟା ହାତୀ ବାଣ ଗୁଡ଼ା ସେଇ ସାଇଡ଼୍ରେ ଥିଲା, ସେଇଟା ବୋଧେ କେମିତି ଫୁଟିଯାଇଛି ହଠାତ୍। ବିସ୍ଫୋରଣର କାରଣ ଅସ୍ପଷ୍ଟ। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ ଜନବସତି ଅଞ୍ଚଳରେ ରହିବା ଠିକ୍ କି? ବନ ବିଭାଗର ଅଧିକାରୀଙ୍କ ଅବହେଳା ପାଇଁ ଘଟିଲା ବିସ୍ଫୋରଣ, ଏଥିପାଇଁ ବନ ବିଭାଗର କେଉଁ ଅଧିକାରୀ ଦାୟୀ? ଲୋକଙ୍କ ଜୀବନକୁ ବିପନ୍ନ କରି ଏତେ ପରିମାଣର ବିସ୍ଫୋରକ କାହିଁକି ରହିଥିଲା? ମୃତ୍ୟୁ ସହ ସଂଗ୍ରାମ କରୁଥିବା ବନ କର୍ମଚାରୀଙ୍କ ଅବସ୍ଥା ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ଦରଖାସ୍ତ 18।